6 ବର୍ଷର ଛାତ୍ରୀଙ୍କୁ ଲୋଭ ଦେଖାଇ ଦୁଷ୍କର୍ମ, ମାଙ୍କଡ ବଞ୍ଚାଇ ଦେଲା ଜୀବନ, ମା ଆଗରେ ଘଟଣା ବଖାଡ଼ିଲା କୁନି ଝିଅ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଓଡ଼ିଆରେ କଥା ଅଛି, ରକ୍ଷେ ହରି ତ ମାରେ କିଏ। ଜଣେ 6 ବର୍ଷର ୟୁକେଜି ଛାତ୍ରୀଙ୍କୁ ଦୁଷ୍କର୍ମର ଶିକାର ହେବାକୁ ବଞ୍ଚାଇଲେ ମାଙ୍କଡ଼ ପଲ। ଆପଣ ବିଶ୍ୱାସ କରିପାରୁନଥିଲେ ବି କଥାଟା ସତ। ଘଟଣାଟି ୟୁପିର ବାଗପତରେ ଘଟିଛି। ଅଭିଯୋଗ ଅନୁସାରେ ପିଲାଟିକୁ ଚକୋଲେଟ୍ର ଲୋଭ ଦେଖାଇ ଘରଠୁ ଦୂରରେ ଥିବା ପରିତ୍ୟକ୍ତ ଘରକୁ ନେଇଯାଇଥିଲେ ଯୌନ ପିଚାଶ। ସେଠାରେ ସେ କୁନି ଝିଅଟିକୁ ଦୁଷ୍କର୍ମ କରିବାକୁ ଚେଷ୍ଟା କରୁଥିଲେ। ହେଲେ ହଠାତ୍ କିଛି ମାଙ୍କଡ଼ ସେଠାକୁ ଆସିଥିଲେ। ମାଙ୍କଡ଼ଙ୍କ ଆକ୍ରମଣକୁ ଭୟ କରି ଅଭିଯୁକ୍ତ ନାବାଳିକାକୁ ଛାଡ଼ି ପଳାଇ ଯାଇଥିଲେ। ଏହି ଘଟଣା ପରେ ଶିଶୁଟି ଘରେ ପହଞ୍ଚି ମାଙ୍କଡ଼ମାନେ କିପରି ତାଙ୍କୁ ବଞ୍ଚାଇଥିଲେ ସେ ବିଷୟରେ କହିଥିଲା। ନିକଟସ୍ଥ ସିସିଟିଭି ଫୁଟେଜ୍ରେ ଅଭିଯୁକ୍ତ ଝିଅକୁ ଏକ ଗଳିକୁ ନେଇଯାଉଥିବା ଦେଖିବାକୁ ମିଳିଥିଲା। ହେଲେ ତାର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ଲୋକେ କହୁଛନ୍ତି ଯେ ମାଙ୍କଡ଼ଙ୍କ ଯୋଗୁଁ ପିଲାଟି ଏତେ ବଡ଼ ବିପଦରୁ ବଞ୍ଚିଯାଇଛି। ଟିଓଆଇଆର୍ର ରିପୋର୍ଟ ଅନୁଯାୟୀ ବାଗପତ ସର୍କଲ ଅଫିସର ହରିଶ ବେଦ୍ରିଆ ଏହି ସୂଚନା ପାଇ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ଭାରତୀୟ ସମ୍ବିଧାନ ଧାରା 74 ଧାରା 76 ଲାଗୁ କରାଯାଇଛି। ଏହି ଘଟଣାକୁ ନେଇ ଲୋକେ କହୁଛନ୍ତି ପିଲାଟିକୁ ହନୁମାନ ନିଜେ ସୁରକ୍ଷା ଦେଇଛନ୍ତି। ପିଲାଟି ସୁସ୍ଥ ଥିବା ସତ୍ତ୍ୱେ ତାର ବାପା ମା ମନ ଦୁଃଖରେ ଅଛନ୍ତି ଏବଂ ତୁରନ୍ତ ଅଭିଯୁକ୍ତକୁ ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି କରୁଛନ୍ତି। ଅନ୍ୟପଟେ ଏହି ଘଟଣା ଗୋଟିଏ କଥା ମଧ୍ୟ ପ୍ରମାଣ କରୁଛି, କେତେବେଳେ କେଉଁ ରୂପରେ ମଧ୍ୟ ଭଗବାନ ମଣିଷକୁ ରକ୍ଷା କରନ୍ତି। ତାର ବଡ଼ ଉଦାହରଣ ଏହି ଘଟଣା। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।